ଷୋହଳ ନମ୍ବର ୱାର୍ଡରେ ନିର୍ବାଚନ ମାହୋଲକୁ ସରଗରମ କରି ପକାଇଛନ୍ତି ବିଜେପିର କାଉନସିଲର ପ୍ରାର୍ଥୀ ତଥା ପୂର୍ବତନ କାଉନସିଲର ସୁଷମା ବେହେରା। ଶନିବାର ଅପରାହ୍ନରେ ବିଜେପି ନେତା ସତ୍ୟଶିବ ସୁନ୍ଦର ଦାସଙ୍କ ନେତୃତ୍ୱରେ ଏକ ବିଶାଳ ର୍ୟାଲି ଜେଲ୍ ରୋଡ଼ରୁ ବାହାରି ନୂଆପୋଖରୀ ଆଡ଼ି ଆଜିମାବାଦ ବାଟ ଦେଇ ପଣୁଆପଦାରେ ପହଞ୍ଚିଥିଲା। ସେଠାରେ ଆୟୋଜିତ ଏକ ନିର୍ବାଚନୀ ସଭାରେ ସତ୍ୟଶିବ ସୁନ୍ଦର ଦାସ ପୌରହିତ କରିଥିବା ବେଳେ ପୌର ଅଧ୍ୟକ୍ଷ ପ୍ରାର୍ଥୀ ରଶ୍ମିରେଖା ଦେବ, କାଉନସିଲର ପ୍ରାର୍ଥୀ ସୁଷମା ବେହେରା, ସିପ୍ରା ବାଜପେୟୀ, ଯୁବନେତା ବିବେକାନନ୍ଦ ମହାନ୍ତି ପ୍ରମୁଖ ଉଦ୍ବୋଧନ ଦେଇ 24 ତାରିଖରେ ମତଦାତାମାନେ ଉଭୟ ପ୍ରାର୍ଥୀଙ୍କୁ ପଦ୍ମ ଚିହ୍ନରେ ଭୋଟ ଦେବାକୁ ନିବେଦନ କରିଥିଲେ। ନିର୍ବାଚନ ସଭାରେ ଅକ୍ଷୟ କୁମାର ଜେନା, ହରିଶ ଜେନା, ରଞ୍ଜନ ପରିଡ଼ା, ଜୀବନ କୃଷ୍ଣ ପାତ୍ର, ସୁମନ୍ତ ବେହେରା ପ୍ରମୁଖ ଉପସ୍ଥିତ ରହିଥିଲେ। ଆପଣମାନଙ୍କର ଜଣେ ସ୍ନେହର ଝିଅ ହେବା ପାଇଁ, ଭଉଣୀ ହେବା ପାଇଁ ଯାହା ଶିବୁବାବୁ ତାଙ୍କ ଅଭିଭାଷଣରେ କହିଥିଲେ, ଶିବୁବାବୁ ତ ଆପଣମାନଙ୍କ ପାଇଁ ସବୁକିଛି କରିଛନ୍ତି। ମୁଁ ଯେତେବେଳେ ଭାଇସ୍ ଚେୟାରପର୍ସନ୍ ଥିଲି ସେତେବେଳେ ଶିବୁବାବୁ ସବୁବେଳେ କାଉନସିଲ୍ରେ କୁହନ୍ତି 16 ନମ୍ବର ୱାର୍ଡ଼ ବିଷୟରେ। ସେ ପ୍ରଥମ କାଉନସିଲର ଯିଏ ବେଶୀ କୁହନ୍ତି, ତେଣୁ ଆମେ ସବୁବେଳେ ଜାଣିଛୁ ଶିବବାବୁଙ୍କ ଉପରେ ଆମର ଭରସା ଅଛି, ଆପଣମାନେ ମଧ୍ୟ ଭରସା ରଖିଛନ୍ତି। ସେହି ଭରସାକୁ ମୁଁ ପାଥେୟ କରି ଆପଣମାନଙ୍କ ପାଖକୁ ଆସିଛି ଏବଂ ଆଗାମୀ ଦିନରେ ମୁଁ ଯଦି ପୌରାଧ୍ୟକ୍ଷ ହୁଏ, ତେଣୁ ଆପଣମାନେ ଯେତେବେଳେ ଡାକିବେ ସେ ସ୍ନେହ ଡରିରେ ବନ୍ଧା ହୋଇ ମୁଁ ନିଶ୍ଚିତ ଆପଣମାନଙ୍କ ପାଖକୁ ଆସିବି। ଏତିକି ମୋର ପଦଯାତ୍ରା ଏଇ ପଢୁଆପଦା ଗ୍ରାମରୁ ଆପଣମାନେ ଆଶୀର୍ବାଦ ଅଜାଡ଼ି ଦେଲେ। ଆପଣମାନଙ୍କର ସ୍ନେହ ଅଭିଭୂତ କରିଥିଲା ସମଗ୍ର 16 ନମ୍ବର ୱାର୍ଡ଼ର ଗ୍ରାମବାସୀଙ୍କୁ ଏବଂ ମୁଁ ଏଇଠି ବିଜୟ ମଣ୍ଡିତ ହୋଇଥିଲି ଆପଣମାନଙ୍କର ଆଶୀର୍ବାଦ ନେଇ। ଆ ମଧ୍ୟରେ 8.5 ବର୍ଷ ଅତିକ୍ରାନ୍ତ କରିଯାଇଛି, ନା ମୁଁ ଭୁଲିପାରିଛି ପଢୁଆଁପଦାକୁ, ନା ପଢୁଆଁପଦା ଭୁଲିପାରିଛି ମୋତେ। ମୁଁ ସବୁବେଳେ ସବୁ ସମୟରେ କହେ ପଢୁଆଁପଦା ହେଉଛି ମୋର ଗାଁ। ଅନେକ ଦୁଃଖର ଜୀବନ ଦେଖିଥିଲି ସେତେବେଳେ, କାହା ଘରେ ଚାଳ ନଥିଲା, କାହା ଘରେ ରେସନ୍ କାର୍ଡ଼ ନଥିଲା, କାହା ଘରେ ଇଲେକ୍ଟ୍ରି ଓ ପାଣି ଗୋଟେ ସ୍ୱପ୍ନ ଦୁଃସ୍ୱପ୍ନ ପାଲଟିଥିଲା। ଆଜି ଏହି ମୁହୂର୍ତ୍ତରେ ମୁଁ ଗର୍ବର ସହିତ କହିପାରିବି ଅଧିକାଂଶ ଘର କୋଠା ଘରରେ ପରିଣତ ହୋଇଛି। ଏମିତି କୋଇ ଘର ନାହିଁ ଯାହାକୁ ରାସନ୍ କାର୍ଡ଼ ଦିଆଯାଏ ନାହିଁ, ଯାହା ଘରେ ଇଲେକ୍ଟ୍ରି ଜଳୁନାହିଁ, ଯାହା ଘରେ ପାଣି ପାଇପ୍ କନେକ୍ସନ୍ ହୋଇନାହିଁ, ଯାହା ଯାହା ନିତ୍ୟାନ୍ତ ମୌଳିକ ସମସ୍ୟାକୁ ଆମେ ସମାଧାନ କରିବାରେ ସଫଳ ହୋଇଛୁ। 16 ନମ୍ବର ୱାର୍ଡ଼ରେ ମୁଁ ବିଜେପି ତରଫରୁ ଛିଡ଼ା ହୋଇଛି ଏବଂ 16 ନମ୍ବର ୱାର୍ଡ଼ରେ ସମସ୍ତ ଗୁରୁଜନ ଭାଇ ଭଉଣୀମାନଙ୍କୁ ମୋର ହାର୍ଦ୍ଦିକ ଅଭିନନ୍ଦନ। 16 ନମ୍ବର ୱାର୍ଡ଼ରେ ମୁଁ ସମସ୍ତଙ୍କୁ ଅନୁରୋଧ କରୁଛି ଯେମିତି ମୋତେ ପଦ୍ମଫୁଲ ଚିହ୍ନରେ ଅଶେଷ ଅଶେଷ ଭୋଟ ଦେଇ ଜୟଯୁକ୍ତ କରାନ୍ତୁ। 16 ନମ୍ବର ୱାର୍ଡ଼ରେ ଯେଉଁ ଯେଉଁ କାମ ନ ହୋଇଛି ସେସବୁ କାମ ମୁଁ କରିକି ଦେଖାଇବି। ଭାଇ ତ ସବୁ କରିଛନ୍ତି, କିନ୍ତୁ ମୋର ଯେତିକି କରିବାର ଅଛି ମୁଁ ସେୟା କରିକି ଦେଖିବି। ଏଇଟା ତାଙ୍କ ପ୍ରତି ଆଜି ଆସିକି ପହଞ୍ଚୁଛି। ମୋର ଆଶା ଓ ନିବେଦନ ରହୁଛି ପଦ୍ମଫୁଲ ଚିହ୍ନର ଇଏ ସବୁ ପ୍ରାର୍ଥୀ ଛିଡ଼ା ହୋଇଛନ୍ତି, 24 ତାରିଖ ଦିନ ଘରୁ ବାହାରିକି ଆପଣମାନେ ସମସ୍ତଙ୍କୁ ପଦ୍ମଫୁଲ ଚିହ୍ନର ବହୁମାତ୍ରାର ଭୋଟ ଦେଇକି ବିଜୟୀ କରିବେ।